आज मंगलवार तो लोक छुट्टी बाहर कर बहुत लोग लंडा ही बोलते देखिए स्त्री लोक जाके लंडा ही जाए ये माँ दैनंदिन नीति नियम से सब लिखाई माँ दयारू कवि सम्राट प्रेमानंद होते। हाय फ्रेंड्स, जय जगन्नाथ मोर स्वागत। तो आज वीडियो आम जीव बागदेवी गंजाम प्रसिद्ध मंदिर आसतु देखा मंदिर। जगन्नाथ मंदिर तम बाकी ना यज्ञ कुंड ये होम हो नुआ गोटे यज्ञ कुंड माँ यज्ञ ये हुए। यहाँ हूँ तल बागदेवी।
ସେଇଠି ଗୋଟେ ମାଆଙ୍କର ମାନେ ବାଗଦେବୀ ମନ୍ଦିର ଯେ ସେଇଠି ଅଛନ୍ତି। ଏଇଠି ଆଉ ଗୋଟେ ଠାକୁରାଣୀ ମନ୍ଦିର ବି ଅଛି ଦେଖିପାରୁଥିବେ ଏଇଠି। ତା ପଛପଟେ ଜଗନ୍ନାଥ ମନ୍ଦିର ଅଛି ଡାକୁମୁଣ୍ଡା। ଏଇଠି ମାଆଙ୍କ ଦୈନନ୍ଦିନ ନୀତି ନିୟମ ସେ ସବୁ ଲେଖା ହେଇଛି। ଆମର ସକାଳ 6:30ରେ ମଙ୍ଗଳ ଆଳତି ହେଉଛି, ଆଉ ମଧ୍ୟାହ୍ନ 12:30ରେ ଅନ୍ନ ଭୋଗ ହେଉଛି, ଆଉ ଯେଉଁଟାକି 1ରୁ 3ଟା ଯାଏଁ ମାଆଙ୍କର ପହଡ଼ ସମୟଟା ସେଇଟା ସେତିକି ସମୟ ମାଆଙ୍କ ଦର୍ଶନ ବନ୍ଦ ରହେ। ଆଉ ସନ୍ଧ୍ୟାରେ ପୁଣି 7ଟା ସମୟରେ ଆଳତି କରାଯାଏ, ଆଉ ରାତ୍ର 8ଟାରେ ଅନ୍ନ ଭୋଗ ହୁଏ, ତାପରେ ମନ୍ଦିର ବନ୍ଦ ହୁଏ। ଆଉ ବାକି ଗାଡ଼ି ପୂଜା ବି ଯାହା କରିବାର ଅଛି। ବାଳ କଟା ଚୁଟି କଟା ପାଇଁ ଲେଖା ହେଇଛି ତାଙ୍କର ରିସିପ୍ଟ କାଟା ହେଉଛି ସେତିକି ଟଙ୍କା ଦେଇକି ରିସିପ୍ଟ କାଟିବ। ଯିଏ ଯାହାର ଦେବାର ଅଛି ଗାନ ଅଛି। ହଣ୍ଡି ବାକ୍ସ ଅଛି, ଆଉ ସ୍କାନ୍ ବି ଅଛି, ଗୋଟେ ସ୍କାନ୍ କରିକି ପେ କରିପାରିବେ। ଏଇ କାନ୍ଥରେ ମଧ୍ୟ ଲାଗିଛି ଗୋଟେ। ଭାଇମାନେ ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ ମନ୍ଦିର ବିଷୟରେ କିଛି କହିବେ ନନା ବୋଲି, ତ ତାଙ୍କେ ପଳେଇଛନ୍ତି ଯେହେତୁ ଟାଇମ୍ ହେଇଯାଉଛି ସେଇଥିପାଇଁ ତାଙ୍କେ ପଳେଇଲେଣି। ଏଇଟା ବହୁତ ପୁରୁଣା ମନ୍ଦିର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମୟର ମନ୍ଦିର, ତାଙ୍କର ଇଷ୍ଟ ଦେବୀ ଥିଲେ। ଆଉ ଟାଇମ୍ ଦେଖିପାରୁଥିବେ ଘଣ୍ଟେ ଅଧିକ ହେଇଗଲାଣି। ସେଥିପାଇଁ ମନ୍ଦିର ପହଡ଼ ପଡ଼ିଯାଇଛି, ମନ୍ଦିର ଭିତରେ ଦେଖିଦିଅ ମାଆଙ୍କର ଦର୍ଶନ ବନ୍ଦ। ଆପଣ ଯଦି ଆସୁଛନ୍ତି ଗୋଟେ ଆଗରୁ ଆସିଯାଆନ୍ତୁ, ଦେଖିଦେବେ, ଦର୍ଶନ କରିବେ। 1ରୁ 3ଟା ଯାଏଁ ମନ୍ଦିର ବନ୍ଦ ରହେ। ଯଦି ଆସୁଛନ୍ତି ଘଣ୍ଟେ ଭିତରେ ଆସିଯିବେ, ନାଇଁ ଯଦି ମନ୍ଦିର ବନ୍ଦ ହେଇଯିବ। ତ ଆସ ଯିବା ଉପର ବାଗଦେଇକି, ଉପର ବାଗଦେଇ ମନ୍ଦିର ଉପରକୁ ଗଲେ ନନାଙ୍କ ସହ କଥାବାର୍ତ୍ତା ହେଇଯିବା ଟିକେ ଏ ତଳ ବାଗଦେଇ ବିଷୟରେ। ତ ଆସ ଯିବା ମନ୍ଦିର ଉପରକୁ। ଏଇଟା କଲ୍ୟାଣୀ ମଣ୍ଡପ, ଏଇଟା ଆଉ ଗୋଟେ ଗେଟ୍ ମାଆଙ୍କ ଦ୍ୱାରକୁ ଯିବାକୁ, ସିଂହଦ୍ୱାର। ଆଜି ମଙ୍ଗଳବାରଟା ତ ଲୋକ ଚୁଟି ବାହାର କରିବାକୁ ଏଠି ଆସୁଛନ୍ତି, ମାନସିକ ଥାଉଛି ସେମାନଙ୍କର। ବହୁତ ଲୋକ ଲଣ୍ଡା ହେଇକି ବୁଲୁଛନ୍ତି ଏଠି, ଦେଖିପାରୁଥିବେ ସ୍ତ୍ରୀ ଲୋକ ଯାହାକି ମଧ୍ୟ ଲଣ୍ଡା ହେଇଯାଇଛନ୍ତି। ଏଠି ସେମାନେ ରୋଷେଇବାସ କରିକି ଖାଇକି ଯାଆନ୍ତି। ଆଉ ଆସ ଆମେ ଏବେ ଉପରକୁ ବାଗଦେଇ ଯିବା, ସେଇଠିକି ଗଲା ପରେ ଉପରେ ସେ ନନାଙ୍କ ସହ ଟିକେ କଥାବାର୍ତ୍ତା ହେଇଯିବା, ଯେତେବେଳେ ବାଗଦେଇ ବିଷୟରେ କିଛି କହିଦେବେ।